ନା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କିଏ କଲେ ଆପଣଙ୍କୁ ସରିଯାଇଛି ପ୍ରଥମ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ସରି ନାହିଁ ଏବଂ ମୁଁ ଆରମ୍ଭରୁ କହିଛି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଗୋଟେ ନିରନ୍ତର ପ୍ରକ୍ରିୟା ଯେଉଁ ବାଇନିଆଲ ଫଙ୍କସନ୍ଟା ହୁଏ ଯେଉଁଟାକି ଭୁବନେଶ୍ୱରଠାରେ କରାଯାଏ କରୋନା ପାଇଁ ହୋଇନଥିଲା ଏବଂ କରୋନା ପରେ ସେଇଟା କରାଗଲା ଏବଂ ବହୁତ ବଡ଼ ଆକାର ହେଲା କିନ୍ତୁ ତାପରେ ମଧ୍ୟ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ବର୍ଷ ସାରା ଜାରି ରହିବ ଏବଂ ପ୍ରତି ଦୁଇ ବର୍ଷରେ ସେଇଟା ଚୂଡ଼ାନ୍ତ କାର୍ଯ୍ୟକ୍ରମ ଗୋଟେ ଭୁବନେଶ୍ୱର ହୁଏ ଆମେ ଏବେ ନିକଟରେ ଯାଇଥିଲୁ କଲିକତା ଯାଇଥିଲୁ ଏବଂ ସେଠି ଶିଳ୍ପପତିମାନଙ୍କର ଏବଂ ନିବେଶକାରୀଙ୍କର ମନରେ ଅତ୍ୟନ୍ତ ଉତ୍ସାହ ଓଡ଼ିଶାକୁ ଆସିବା ପାଇଁ ଏବଂ ଯେତିକି ଲୋକ ଦେଖା ହେଇଥିଲେ ଶତକଡ଼ା 70 ଭାଗ ଶିଳ୍ପପତିମାନେ ବା ନିବେଶକମାନେ ଓଡ଼ିଶାରେ ଆସିବା ପାଇଁ ଚାହୁଁଛନ୍ତି ଆମେ ବର୍ତ୍ତମାନ ଯେଉଁ IPR 22 ଉନ୍ମୋଚନ କଲୁ ଡିସେମ୍ବର ମାସରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଭୁବନେଶ୍ୱରରେ ତା'ର ବର୍ତ୍ତମାନ ଯେଉଁ ଅପରେସନ୍ ଗାଇଡ଼ଲାଇନ୍ସ OG ଯେଉଁଟା କୁହାଯାଏ ସେଇଟା ବର୍ତ୍ତମାନ ଚୂଡ଼ାନ୍ତ ପ୍ରକ୍ରିୟା ହୋଇକି ଅନେକ ପଲିସିର OG ବାହାରି ସାରିଲାଣି ଏବଂ ଆଉ ମଧ୍ୟ OG ମଧ୍ୟ ଆଗାମୀ ଦିନରେ ବାହାରିବ ପ୍ରାୟ ଆମେ ଭାବୁଛୁ କି ଫେବୃଆରୀ ମାସ ଶେଷ ସୁଦ୍ଧା ଆମର ଅପରେସନ୍ ଗାଇଡ଼ଲାଇନ୍ ବାହାରିଗଲା ପରେ ଯେଉଁ ନିବେଶକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ ବା ତାଙ୍କର ପଥ ପରିଷ୍କାର କରାଯିବ ରାଜ୍ୟ ସରକାରଙ୍କ ଦ୍ୱାରା କି ସେ ଏଠି ଶିଳ୍ପ ସ୍ଥାପନ କରିପାରିବେ ସେ କାର୍ଯ୍ୟକ୍ରମରେ ଆମେ ଜୋରସୋରରେ ଅଗ୍ରଗତି ଅଛୁ ନିକଟ ମଧ୍ୟ ମୁଁ କେନ୍ଦ୍ରାପଡ଼ା ଯାଇଥିଲି ଏବଂ ପାରାଦ୍ୱୀପ ମଧ୍ୟ ଯାଇଥିଲି ଏବଂ କେନ୍ଦ୍ରାପଡ଼ାରେ କିଭଳି ଭାବରେ ଶିଳ୍ପ ସ୍ଥାପନ ଓ ସେ ସଂକ୍ରାନ୍ତରେ ମଧ୍ୟ ବିଶୁଦ୍ଧ ଭାବରେ କିଭଳି ଜାଗା ଅକ୍ତିଆର କରାଯିବ ଆଲୋଚନା ହୋଇଥିଲା ଜିଲ୍ଲାପାଳଙ୍କ ସାଙ୍ଗରେ ଏବଂ ଜଗତସିଂହପୁରରେ ମଧ୍ୟ ଜିଲ୍ଲାପାଳ ଏବଂ ଆମର ଯେଉଁ ଟିମ୍ ଥିଲା ପାରାଦ୍ୱୀପର PCPR ଆମେ ବସିଥିଲୁ ଏବଂ ସେଠି ମଧ୍ୟ ଅନେକ ପୁଞ୍ଜିନିବେଶ ହେବାର କାର୍ଯ୍ୟକ୍ରମ ରହିଛି ମୋଟ କହିବାକୁ ଗଲେ ଯେଉଁ 10,48,000 ଉଦ୍ଦେଶ୍ୟ ଆସିଥିଲା ଇଣ୍ଟେଣ୍ଟ ଆସିଥିଲା ପୁଞ୍ଜିନିବେଶ ଓଡ଼ିଶାକୁ ତତ୍ମଧ୍ୟରୁ 153,000 କୋଟି ଟଙ୍କାର ନିବେଶ ପାଇଁ ଆମେ ଅଲରେଡ଼ି ମଞ୍ଜୁରୀ ଦେଇସାରିଛୁ ହାଇ ଲେଭେଲ କମିଟି ମିଟିଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଅନୁଷ୍ଠିତ ହୋଇଥିଲା ଜାନୁଆରୀ ମାସରେ ଏବଂ ତୁରନ୍ତ ଭାବରେ ଆମେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଗକୁ ବଢ଼ିସାରିଛୁ ଏବଂ ଅବଶିଷ୍ଟ ଯାହା ସବୁ ଅଛି ତାକୁ ପାଇପ୍ଲାଇନ୍ ଅଛି ୟାରି ଭିତରେ ଫର୍ଦର କାର୍ଯ୍ୟକ୍ରମ କରାଯିବ କଥା କହିଲେ ଅତ୍ୟନ୍ତ ଉତ୍ସାହଜନକ ରହିଛି ଏବଂ ଆମ IPR ପଲିସି ଯେଉଁଟାକି ମୁଁ ବାରମ୍ବାର ମନ୍ତ୍ରୀ ହିସାବରେ କହୁଛି କି ଓଡ଼ିଶାକୁ ଆମକୁ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବାକୁ ପଡ଼ିବ ଚାକିରି କ୍ଷେତ୍ରରେ ବା ସର୍ଭିସ୍ ସେକ୍ଟରରେ ଆମେ ବା ଆମ ଓଡ଼ିଶାର ଯୁବଯୁବତୀମାନେ ନିଜସ୍ୱ ଉଦ୍ୟମରେ ମଧ୍ୟ ଅନେକ ଜାଗାରେ ଅଗ୍ରଗତିରେ ଅଛନ୍ତି ସାରା ଦେଶରେ ଏବଂ ରାଜ୍ୟରେ ମଧ୍ୟ ଆମର ଯେଉଁ ଟ୍ୟାଲେଣ୍ଟ ପୁଲ୍ଟା ରହିଛି ଇଞ୍ଜିନିୟର ହୁଅନ୍ତୁ ବା ଡାକ୍ତର ହୁଅନ୍ତୁ ବା ପ୍ରଯୁକ୍ତି ବିଦ୍ୟାରେ ମାହିରତା ହଉ ଏ ସମସ୍ତ ଜିନିଷ ଓଡ଼ିଶାର ଜନସାଧାରଣ ଆଗକୁ ବଢ଼ୁଛନ୍ତି ଏବଂ ସେ ସଂକ୍ରାନ୍ତରେ ଆମେ ଆଚିଭମେଣ୍ଟ ମଧ୍ୟ କରୁଛୁ କିନ୍ତୁ ଯଦି ପଛଉଛୁ କାହା ଧରି ଆମେ ଓଡ଼ିଶାରେ ସେଇଟା ହେଉଛି ମ୍ୟାନୁଫ୍ୟାକ୍ଚରିଂ ଯେଉଁପର୍ଯ୍ୟନ୍ତ ଆମ ଏଠି ଶିଳ୍ପ ସ୍ଥାପନ ନ ହେବ ତେଣୁ ସେ ପର୍ଯ୍ୟନ୍ତ ଆମର ଯେଉଁ ଖଣିଜ ପଦାର୍ଥ କୁହନ୍ତୁ ବା ର ମେଟେରିଆଲ କୁହନ୍ତୁ ବା ଓଡ଼ିଶାରେ ଯାହା ଆମର ଯେଉଁଟା ଷ୍ଟ୍ରେଙ୍ଥ ସେଟାକୁ ଆମେ ଯଦି ଏକ୍ସପ୍ଲୋଇଟ୍ ନ କରିବା ତାହେଲେ ଅଗ୍ରଗତି ଆଗାମୀ ଷ୍ଟେପ୍କୁ ନେବା ପାଇଁ ଅସୁବିଧା ହେବ ତେଣୁକରି ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମ୍ୟାନୁଫ୍ୟାକ୍ଚରିଂକୁ ବା ଶିଳ୍ପାୟନକୁ ଯଥା ଗୁରୁତ୍ୱ ଦିଆହେଉଛି ଏବଂ ଯଥାଶୀଘ୍ର ସେଇଟା କାର୍ଯ୍ୟ ସମ୍ପନ୍ନ ହେବା ପାଇଁ ଆମେ ସମସ୍ତେ ଉଦ୍ୟମ କରୁଛୁ ଦେଖନ୍ତୁ OERC ହେଉଛି ଗୋଟେ ସ୍ୱତନ୍ତ୍ର ବଡ଼ି ଏବଂ ସେ ତାଙ୍କର ନିଷ୍ପତ୍ତି ନେବେ ବା ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି ବିଭିନ୍ନ ସମୟରେ ତାଙ୍କ ପକ୍ଷ ରଖିବେ ସେଠି ଏବଂ ସେ ତାଙ୍କ ନିଷ୍ପତ୍ତି ନେବେ କଟକ ଯେଉଁ କଥା ଆପଣ ଉଦାହରଣ ଦେଇ କହିଲେ ସେତେବେଳେ ମୋତେ ଯେତେବେଳେ ପଚାରିଥିଲେ କି ରାଜ୍ୟ ସରକାରଙ୍କର ବୃଦ୍ଧି କରିବାର କୌଣସି ଯୋଜନା ଅଛି କି ମୁଁ ସ୍ପଷ୍ଟ ଆଗରେ କହିଲି ରାଜ୍ୟ ସରକାରଙ୍କର ଇଲେକ୍ଟ୍ରିସିଟି ବୃଦ୍ଧି କରିବାର କୌଣସି ଯୋଜନା ନାହିଁ ବୋଲି ମୁଁ କହିଥିଲି ତାକୁ ଗଣମାଧ୍ୟମ ଖାସ କରି ସମାଜ ଖବରକାଗଜ ତାକୁ ବାହାର କଲେ ମନ୍ତ୍ରୀଙ୍କ ବିବାଦସ୍ପଦ ମନ୍ତବ୍ୟ ୟାଦ କୌଣସି ବିବାଦ ନାହିଁ ଆପଣ ପ୍ରଶ୍ନ ପଚାରିଲେ ସରକାରଙ୍କ କିଛି ଯୋଜନା ଅଛି କି ମୁଁ କହିଲି ସରକାରଙ୍କ କୌଣସି ଯୋଜନା କିଛି ନାହିଁ ତ ୟାଦ ବିବାଦ କେଉଁଠି ଆସିଲା ମୋ କହିବା କଥା ପ୍ରଥମେ ଆମେ ଦେଖିବୁ ଲୋକମାନେ କ'ଣ OERCରେ କ'ଣ ହେଉଛନ୍ତି ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ଯେଉଁମାନେ ତାଙ୍କ ପକ୍ଷ ରଖିବେ ଆଗେ ସେମାନେ ପକ୍ଷ ରଖନ୍ତୁ OERC କ'ଣ ନିଷ୍ପତ୍ତି ନେଉଛି ନଉ ତାପରେ ରାଜ୍ୟ ସରକାର ତାଙ୍କ ପକ୍ଷ ରଖିବେ OERCର ମିଟିଂ ନ ଆରମ୍ଭ ହେଉନୁ ରାଜ୍ୟ ସରକାର ପକ୍ଷ ରଖିବାଟା ଠିକ୍ ନୁହଁ